ଆଜ୍ଞା ନମସ୍କାର। ମୁଁ ଶୁଣିଛି ସରକାରଙ୍କ ତରଫରୁ ଘର ଖଣ୍ଡିଏ ଗରିବ ଲୋକମାନଙ୍କୁ ମିଳେ। ଆଜ୍ଞା ମୋ ପାଇଁ ଘର ଖଣ୍ଡିଏ କରାଇ ଦେଉନାହାନ୍ତି? ନାଇଁ ନାଇଁ, ଘର ଫର କିଛି ନାହିଁ। ସବୁ ଗରିବ ଲୋକଙ୍କୁ ଯଦି ଆମେ ଘର ଦେବୁ, ଏତେ ଘର ଆଣିବୁ କୋଉଠୁ? ଆଜ୍ଞା ମୁଁ ଗରିବ ଲୋକଟିଏ, ବର୍ଷା ଦିନ ଆସିଲାଣି, ଆଜବେଷ୍ଟ ଭାଙ୍ଗିକି ପାଣି ଗଳୁଛି। ସରକାରଙ୍କ ତରଫରୁ ଘର ଖଣ୍ଡିଏ ଯଦି ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା। ଓହୋ, କହିଲି ପରା ଘର ଦେଇ ହବନି, ଏତେ ଯୁକ୍ତି କାହିଁ କରୁଛନ୍ତି? ନାଇଁ ଆଜ୍ଞା, ମନା କରନ୍ତୁନି, ଏ ଗରିବ ଲୋକକୁ ସାହାଯ୍ୟ କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆଚ୍ଛା ଠିକ୍ ଅଛି, ଯଦି ତୁ 20,000 ଦେବୁ ତାହେଲେ ତତେ ଛାତ ଘର ପାଇଁ ପଇସା ମିଳିବ। ହେ ନାଇଁ ମ, 20,000? ଆଜ୍ଞା ଏତେ ଟଙ୍କା ମୁଁ କୋଉଠୁ ଆଣିବି? ପଇସା ଯଦି ନ ଦେଇପାରିବୁ ତାହେଲେ ତତେ ଘର ଫର କିଛି ମିଳିବନି, ତୁ ଯା ଏଠୁ। ତମର କଣ ହେଲା ମୋ? ତମେ କାହିଁକି ମନ ଦୁଃଖ କରିକି ବସିଛ? ବୁଝିଲ ସନ୍ୟାଇ, ଆଜବେଷ୍ଟ ଭାଙ୍ଗିକି ଘରେ ପାଣି ଗଳୁଛି, ଛାତ ଘର ଖଣ୍ଡିଏ କରିବା ପାଇଁ ବ୍ଲକ ଅଫିସ ଯାଇଥିଲି, ହେଲେ ସେ ଅଫିସର ପାଇଁ ଘର ଦେବାକୁ ମନା କରିଦେଲା। ସେ ଅଫିସରଟା ମନା କରିଦେଲା? ହେରା ଜଗାର ନା, ତମେ ମୋ ସାଙ୍ଗରେ ଆସମ, ଦେଖିବା ସେ ଅଫିସର କେମିତି ଘର ଦେବନି ଯେ। କିଛି ଲାଭ ହବନି ସନ୍ୟାଇ, ମୁଁ ତାକୁ ବହୁତ କାକୁତି ମିନତି କରିକି କହିଲି, ହେଲେ ସେ ଅଫିସର ମୋତେ  20,000 ଲାଞ୍ଚ ମାଗିଲା, ଆଉ ମୁଁ ନ ଦେଇପାରିବାରୁ ସିଏ ମୋତେ ତଡ଼ିଦେଲା। ବୁଝିଲ ଚକର ନା, ମୋତେ ଲାଗୁଛି ସେ ଅଫିସରଟା ବଡ଼ ଲାଞ୍ଚୁଆଟା ମ, ତମେ ତାକୁ ସେମିତି ଜମା ପାରିବନି। ହେଲେ ସନ୍ୟାଇ, ମୁଁ ଆଉ କ'ଣ କରିପାରିବି କହିଲ? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ହେରା ଚକର ନା, ତମେ ଆଉ ଜମା ବ୍ୟସ୍ତ ହୁଅନି, ମୁଁ ଏମିତି ଗୋଟେ କାମ କରିବି ଯେ ସାପ ମରିବନି କି ବାଡ଼ି ଭାଙ୍ଗିବନି ମ, ଆଉ ତୁମକୁ ପକ୍କା ଘର ନିଶ୍ଚୟ ମିଳିବ ଯେ। ହେରା ପିଣ୍ଟୁ, ଜଲ୍ଦି ଜଲ୍ଦି ଏ ରାସ୍ତାରେ ପଥର ପକେଇ ଦେ, ଏଇ ରାସ୍ତା ଦେଇ ସେ ଲାଞ୍ଚ ଅଫିସରଟା ଆସିବ ମ। ହଁ ମାମୁଁ, ପକଉଛି ପକଉଛି। ହେରା ପିଣ୍ଟୁ, ଦେଖେ ଦେଖେ, ସେପଟେ ସେ ଲାଞ୍ଚ ଅଫିସରଟା ଆସିଗଲ ନା କ'ଣ? ଚାଲେ ଚାଲେ, ଆମେ ସେ ଗଛ ପଛ ପଟେ ଲୁଚି ଯିବା। ଆରେ ଏ ରାସ୍ତାରେ କିଏ ପଥର ଗୁଡାକ ପକେଇଛି? ରାସ୍ତା ଆଗକୁ ବନ୍ଦ ଅଛି ନା କ'ଣ? ଆରେ ତମେ ମାନେ କିଏ? ଆବେ ଅଫିସର, ମୁଁ ହଉଛି ଡକାୟତ ସୋନିଆ ମାନସିଂ, ଆଉ ଇଏ ହଉଛି ପିଣ୍ଟୁ ମାନସିଂ। ଆରେ ତମେ ମାନେ ଡକାୟତ? ଆରେ ଆରେ ମୁଁ କଣ ଭୁଲ କଲି? ମତେ କଣ ପାଇଁ ମାଠ ଧରିଛ? ଆବେ ଅଫିସର, ତୁ ସେଇ ଜଗା ପ୍ରଧାନକୁ ଘର କାହିଁକି ଦଉନୁ? ସିଏ ହଉଛି ମୋ ଭାଇ, ଯଦି ତୁ ସେ ଜଗା ପ୍ରଧାନକୁ ଘର ନ ଦବୁ ତାହେଲେ ତତେ ଆଜି ଆମେ ଖଲାସ କରିଦବୁ। ତମେ ମାନେ ମତେ ଖଲାସ କରିଦବ? ହଉ ରେ ପୁଅ, ଦଉଛି ରହ। ବନ୍ଧୁକ ସାରେ, ଆମର ଭୁଲ ହେଇଗଲା ମ, ଆମକୁ ଛାଡ଼ି ଦିଅ ଯେ। କଣ କହିଲ, ମତେ ଖଲାସ କରିବ? ଆରେ ତମେ ମାନେ ଡକାୟତ ହେଲେ ମୁଁ ତମର ହଉଛି ବଡ଼ ଡକାୟତ। ହେରା ପିଣ୍ଟୁ ଦୌଡ଼ ରେ, ନହେଲେ ସେ ଆମକୁ ବନ୍ଧୁକ ମାରିଦବ। ହେରା ପିଣ୍ଟୁ ଦୌଡ଼। ହେରା ପିଣ୍ଟୁ ବଞ୍ଚିଗଲେ ରେ। ସନ୍ୟାଇ, କଣ କିଛି ହେଲା? ସେ ଲାଞ୍ଚ ଅଫିସର କଣ ରାଜି ହେଲା? ହେଲା ନାଇଁ ମୋ ଜଗାର ନା, ମୋ ପ୍ୟାଣ୍ଟଟା ପୁରା ଫେଲ ହେଇଗଲା ଯେ। ମୁଁ ଜାଣିଛି ସନ୍ୟାଇ, ସେ ଅଫିସରଟା ଭାରି ଲାଞ୍ଚ ଅଫିସରଟା, କାହାରି କଥା ସେ ଶୁଣୁନି।
हेरा जगाना यही प्यांटा सीना मोर फेल होगला हेले मो पाखे आउ गोटे मस्त प्यांट अच्छे म देख से लाच अफिसरटा निश्चय तुमको घर दब जे हेरा पिंटू देख देखे से लाच अफिसरटा एकुटिया सोई घुंगुड़ी मारुची आज ताक भल बुझेदबा मामू तमें जाओ मुठी अच्छी ता असुविधा हम तुम्हें मत जनदब ते मार अरे अरे बाईना भूत अरे मत कहीं मार मु तुम कौन कली तू गरीब लोक तंटी रक्त शोषु मु तर रक्त शोषि मत छाड़ी दियो तुम्हें मैंने जहाँ मत मागिब मु देवी छाड़ी दियो छाड़ी दियो जहाँ मागिले दबू तो दबू तो ना तर रक्त बीजी हाँ हाँ सब देवी टा सुना ना आउ कौन दरकार कह सब देदेवी तेल मत छाड़ी दियो नहीं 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 मत से सुना टा कि दरकार नहीं मत केवल से जगह पाई घर खंडे दरकार दे पारू दे पारू कौन कहल से जगह से जगह को मुझे घर दे पारिनी कौन कर कौन कहल दबुनी ताले मु तर रक्त बीजी धनमणि धनमणि धाई आस भूत मत खाईदब जल्दी आस धनमणि धनमणि जल्दी आस कुआडे गला कुआडे गला से भूत ताको जे जम्मा छाड़बिनी हेटी हेटी धनमणि हेटी से भूत ता कथा टिके तमे बुझि देले भल कि आलो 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 तू फोनी मो स्वामी को खाइबू तते दउची आजि रह आ मरि गेलि काट दियो मते नहीं आउ दबनी नहीं आ आ मरि गेलो आ की माडलो आ सनेय मना करू छ तमे जानी काहे कि जाउ छ कहिलो अरे जगा ए सोनिया अरे कौन है जी तमन कोन सु मन दो करी ओसो हेरा भाई गोटे लाचो ऑफिसर जगा नना को भाई सरकारी घर दो बागु म ना करछु म अरे मना काई करूची जगार तो ह कहूची से घर खंडे नियाती पाइबा दरकार बुझले आजी बाबू से लाचो ऑफिसर टा घर पे 20000 टका मागुची मु एते टका कुआडे आनीबे कहले हां लाच मागुची आसिलो त बागु जीवा हेरा भाई किछि लाभ हबनी म मु से लाच अफिसर को बुझे पई बहुत प्रकार चेष्टा कली हेले से लोकटा पर जमा राजी हलानी बुझल सोनिया तू जमा व्यस्त होना कंटा हो केमती कंटा रे कड़ा जाए से कथा मते ठीक जणा अछि माझेउ आपण जेमिति हेले मो कामटा टिक करै दियंतु मु भारी हैरान हलानी हौ ठीक अछि सोनिया जगा तम मान मो कथा सुन मु जेमिति कहउछि तम सेमति करिवो देखिया से केमती घर दबनी आज्ञा नमस्कार मत चिन्ह पारे तुमको एत थर मना कला पुणी कौन पाठ आसल जाओ जाओ सार मुतर खाली हाथ में आसनी आपण कहिया मुताबक मु 20000 टाइम नहीं कि आई
ଏଥର ପୁଅ ଭାଟକୁ ଆସିଛି, ହଉ ଦେ ଦେ ସେ ପଇସା ଦେ। ଏଇ ନିଅନ୍ତୁ ସାର। ୟୁ ଆର୍ ଅଣ୍ଡର ଆରେଷ୍ଟ ହାବିଲଦାର, ଜଲ୍ଦି ଏ ଲାଞ୍ଚ ଅଫିସରକୁ ଗିରଫ କର। ସାର୍, ଆପଣଙ୍କୁ ଏ ଖବର କିଏ ଦେଲା? ହେରା ଲାଞ୍ଚୁଆ ଭାଇ, ଆମେ ଦେଇଛୁ ଯେ। ତମକୁ ଟିକେ ଲାଜ ଲାଗୁନି? ଜଣେ ସରକାରୀ ଅଫିସର ହେଇ ଯେ ଗରିବ ମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସେମାନଙ୍କ ଠାରୁ ଲାଞ୍ଚ ନଉଛ? ଆଜ୍ଞା ଆଜ୍ଞା, ମୋର ଭୁଲ ହେଇଗଲା, ଆଉ କାହାଠାରୁ କେବେ ଲାଞ୍ଚ ନେବିନି। ସେ କଥା କୋର୍ଟରେ ଯାଇ କହିବେ, ଏବେ ପୋଲିସ ଷ୍ଟେସନ ଚାଲନ୍ତୁ। ହେରା ଭାଇ, ତମରି ପାଇଁ ସେ ଲାଞ୍ଚ ଅଫିସରଟା ଜେଲ ଗଲାମ, ଆଉ ଜଗାନନ ନିଶ୍ଚିତ ଘର ପାଇବ ଯେ। ବୁଝିଲୁ ସୋନିଆ, ଯୋଉମାନେ ଅତି ଲୋଭ କରି ଲାଞ୍ଚ ନିଅନ୍ତି ସେମାନେ ଏମିତି ହିଁ ହଇରାଣ ପଡ଼ନ୍ତି। ହେରା ଭାଇ, ସତ କହିଲ, ତମେ କଣ କେତେବେଳେ ଅଫିସରୁ କାହାଠାରୁ ଲାଞ୍ଚ ନେଇଛ କି ନାହିଁ? ହଁ, କଣ କହିଲୁ? ମୁଁ ଲାଞ୍ଚ ନେଇଛି ସୋନିଆ?